ଭାଇ ଜଗନ୍ନାଥ ବୁଲା ଆସୁଛନ୍ତି, ଆପଣ କେମିତି କ'ଣ ଲାଗୁଛି? ଜୟ ଜଗନ୍ନାଥ। ଆମେ ପୂର୍ବ ୱିକ୍ରେ ଭାବିଥିଲୁ କି ଆମେ ଜଗନ୍ନାଥ ମନ୍ଦିର ଯିବୁ। ଏଇ ମନ୍ଦିର ବର୍ତ୍ତମାନ ନୂଆ ହେଇଛି, କାମ ବି ବହୁତ ଚାଲିଛି, ହେଇଛି ବର୍ତ୍ତମାନ ପୁରା ବି ସମ୍ପୂର୍ଣ୍ଣ ହେଇନି, କିନ୍ତୁ ଜଗନ୍ନାଥ ଆମର ମନ୍ଦିରରେ ବିରାଜମାନ ଅଛନ୍ତି। ଆଜି ଗୋଟେ ବହୁତ ଭଲ ଦିନ, ମହାଳୟ ସାଥ ଲୋକମାନେ ବି ଦେଉଛନ୍ତି, ବହୁତ ସାରା ଲୋକ ଯେଉଁ ଗାଁକୁ ଯାଇକି ସାଥ ଦେଇପାରୁନାହାନ୍ତି ସେମାନେ ଏଠି ସେ ସୁବିଧା ବି ଅଛି, ଲୋକମାନେ ଏଠି ସାଥ ବି ଦେଇପାରୁଛନ୍ତି। ସବୁ ସେ ମାଧବ କୃପାରୁ, ଜଗନ୍ନାଥଙ୍କ କୃପାରୁ ଆମେ ଆଜି 18 ଜଣ ଆସିଛୁ। ଆଉ ଏଠି ମହାପ୍ରସାଦର ବି ବହୁତ ସୁବିଧା ଅଛି, ଲୋକମାନେ ଆସିକି ପ୍ରସାଦ ସେବନ କରିକି ଯାଇପାରୁଛନ୍ତି। କୌଣସି ହୋଟେଲ କୌଣସି ଜାଗାରେ ଯାଇକି ଖାଇବା ପାଇଁ ବି ଅସୁବିଧା ହେଉନି, ଭଗବାନଙ୍କର ଆଶୀର୍ବାଦରୁ ଏଇସବୁ ଜିନିଷ ସୁବିଧା ବି ହେଇଛି। ଆଗକୁ ବି ଆହୁରି ବହୁତ ସୁବିଧା ହେଇଯିବ। ଏଇଟା ସିଟିର ଟିକିଏ ସାଇଡ଼ ବାହାରେ ବି ଅଛି, ଆଉ ସିଟି ଭିତରେ ବି ଜଗନ୍ନାଥ ମନ୍ଦିର ଅଛି ରୋଡ଼ ନମ୍ବର 12ରେ। କିନ୍ତୁ ଏଠି ଆମେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ମୋର ଆସିଛି। ମୁଁ ଏଠି ଆସି ବହୁତ ଖୁସି, ପ୍ରଭୁଙ୍କ ଚରଣରେ ଆଜି ମୋର କୋଟି କୋଟି ପ୍ରଣାମ କି ତାଙ୍କୁ ମୋତେ ଆଶୀର୍ବାଦ ଦେଇଛନ୍ତି, ମୋତେ ଏଠି ଆଣିଛନ୍ତି, ମୁଁ ସେଥିପାଇଁ ବହୁତ କୃତଜ୍ଞ। ଗଙ୍ଗା ଗାଧି ଜୟ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ ଭାଇ। ଆପଣଙ୍କ ଏକ୍ସପିରିଏନ୍ସ କେମିତି କ'ଣ ରହିଲା ଆପଣ ଟିକେ କହୁନାହାନ୍ତି? ଜୟ ଜଗନ୍ନାଥ। ଆମେ ଓଡ଼ିଆ ସଂସ୍କୃତିର ଦେବତା, ଆରାଧ୍ୟ ଦେବତା, ଏଇଟା ମୁଁ ପ୍ରଥମ ବି ଜଗନ୍ନାଥ ଦେବୁ। ଆମେ ଆର ସପ୍ତାହରେ ଯାଇଥିଲୁ ଶ୍ରୀପୁର ବାଲାଜୀ, ଭାବିଥିଲୁ ଏ ସପ୍ତାହରେ ଆସିବା ପାଇଁ, ଯାହା ଠାକୁରଙ୍କ ଆଶୀର୍ବାଦ ଆମେ ଏଠି ପରମେଶ୍ୱର ପରମାତ୍ମା ଦର୍ଶନ କରିପାରିଲୁ। ଆଜି ବହୁତ ଆନନ୍ଦ ଲାଗୁଛି, ପବିତ୍ର ମହାଳୟରେ ବି ଭଲ ଦିନଟା ଅଛି, ଏଠି ସମସ୍ତେ ଏଠି ଓଡ଼ିଆମାନଙ୍କ ପାଇଁ ଭଲ ମନ୍ଦିର ହେଇଥିଲେ ବହୁତ ଖୁସି ଲାଗୁଛି ଆସିକି। ଆଉ ଏଠି ମହାପ୍ରସାଦର ବି ବ୍ୟବସ୍ଥା ଅଛି, ଲୋକମାନେ ଆସନ୍ତୁ ଏଠି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗିଲା ଜାଗାଟା, ଆପଣ ଦେଖିପାରୁଥିବେ ଆମ ଘର ଭାଇମାନେ କେମିତି କ'ଣ କହିଲେ, କେମିତି କ'ଣ ଏକ୍ସପିରିଏନ୍ସ ହେଲେ, ଏଠି କ'ଣ କ'ଣ ସବୁ ସୁବିଧା ଆପଣଙ୍କର ସୁନ୍ଦର ଦେଖୁଥିବେ ଜାଣୁଥିବେ। ଏଇଟା ହେଉଛି କୋଲାରାମ ଜଗନ୍ନାଥ ଟେମ୍ପଲ, ନେଟ୍ରେ ସର୍ଚ୍ଚ କଲେ ଜାଣିପାରିବେ ଆପଣ ନିଜେ। ତ ଆସିକି ବି ଏକ୍ସପିରିଏନ୍ସ ନିଅନ୍ତୁ, ଆପଣ କେମିତି କ'ଣ ପୂଜା ହେଉଛି, କେମିତି କ'ଣ ଏଠି ଆପଣ ମାନେ କପଡ଼ା ମିଳୁଛି, ସୁଲଭ ମୂଲ୍ୟର କପଡ଼ା ମିଳୁଛି, ଆପଣ ଆସିକି ଦର୍ଶନ କରି ଯାଆନ୍ତୁ। ଆପଣଙ୍କ ଆଠି ଆସିକି ଏଠି କେମିତି ଲାଗୁଛି, କିଛି କହିବେ? କହିବି ତ ବହୁତ କିଛି, ପରେ କହିବ, ପରେ କହିବ, ଖାଇଲେ ପରେ କହିବ। ଆମର ତ ଜଗନ୍ନାଥ ମନ୍ଦିର, ଆମେ ପୁରୀ ଲୋକ, ଜଗନ୍ନାଥ ମନ୍ଦିର ଆମ ଲୋକ, ଆମର ହାଇଦ୍ରାବାଦରେ ଆସିଛୁ, ମନ୍ଦିର ଆସିଛୁ, ଏଠି ଗୋଟେ ନୂଆ ମନ୍ଦିର ଆସିଛି, ଭଲ ହେଇଛି, ବାକି ବି ଚାଲିଛି, କାମ କିଛି ଚାଲିଛି, ଆଉ ବର୍ଷ ଲାଗିବ। ଧନ୍ୟବାଦ ଭାଇ। ଅଭଡ଼ା କେମିତି ହେଇଛି? ବହୁତ ବହୁତ ବହୁତ, ପ୍ରଭୁଙ୍କର ଲୀଳା, ତାଙ୍କ ଲୀଳା ଅସୀମ। କେତେ କ'ଣ ରହିଲା ପ୍ଲେଟ୍? ପ୍ଲେଟ୍ 170 ଟଙ୍କା, ପଇସା ଏଠି କ'ଣ କ'ଣ ଅଛି ଆଇଟମ୍ ଭାଇ କହିବ ଟିକେ? ଦେଖିବା ଆଗ ଭିଡ଼ିଓରେ ଭାଉଜ, ଆପଣଙ୍କର ଏକ୍ସପିରିଏନ୍ସଟା କେମିତି କ'ଣ ରହିଲା? ଆରେ କ'ଣ ଲାଇଭ୍ ଟେଲିକାଷ୍ଟ ହେଇଛି ଯେ, କେମିତି କ'ଣ ରହିଲା? ଠାକୁରଙ୍କ ପାଖକୁ ଆଇଲ, ଭୋଗ ଭୋଗ ଖାଇଲ, କେମିତି କ'ଣ ରହିଲା? ଆରେ ବ୍ଲଗ୍ କରୁଛି ନେଟ୍ରେ ସର୍ଚ୍ଚ କରିବ ଉତ୍କଳ ମସଲା ବୋଲି, ତାପରେ ଆସିବ ରେଡ଼ି ଆଉ ଥରେ ଦେଖିଦେବ। ଏଇଟା ଏଇଟା ପୁଣି କାଲି ପୋଷ୍ଟ ହବ ନା, କାଲି ପଠନ୍ତୁ। ହଁ ଭାଉଜ, କ'ଣ ଆମର ଏକ୍ସପିରିଏନ୍ସ ହେଲା? ବାଙ୍ଗାଲି ସେ ବୋଲ ଭାଇ ବୋଲ, ଆପଣ ଏକ୍ସପିରିଏନ୍ସ କି ସାର?
ସୁଇମିଂ ପୁଲିସ କହନ୍ତୁ ଆରେ କ'ଣ ଦେଉଛ ଖାଇବାକୁ କ'ଣ ଧନିଆ ପତ୍ର ଧନିଆ ପତ୍ର ଦେଉଛ କୁକୁର ଖାଇବାକୁ କୁକୁର ଖାଉଛି ଧନିଆ ପତ୍ର